ମୁଁ ଆପଣମାନଙ୍କୁ ଏମିତି ଏକ ଆପ୍ଲିକେସନ୍ ବିଷୟରେ କହିବାକୁ ଚାହୁଁଅଛି ଯେଉଁ ଆପ୍ଲିକେସନ୍ ସାହାଯ୍ୟରେ ଆପଣଙ୍କର ପ୍ରାଇଭେସି ଫଟୋ ଆଉ ଭିଡ଼ିଓକୁ ବହୁତ ସହଜରେ ଲକ୍ କରିପାରିବେ। ଫାଷ୍ଟ ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ହେବ। ଦେଖନ୍ତୁ ମୋର ପ୍ଲେ ଷ୍ଟୋର୍ ଓପନ୍ ହୋଇଗଲା, ତ ଆପଣଙ୍କୁ ଏଠି ସର୍ଚ୍ଚ ବକ୍ସରେ ବହୁତ ସହଜରେ ସର୍ଚ୍ଚ କରନ୍ତୁ, ସିକ୍ୟୁର ଗ୍ୟାଲେରୀ ଲେଖିକି ସର୍ଚ୍ଚ କରନ୍ତୁ। ଏ ଦେଖନ୍ତୁ ସିକ୍ୟୁର ଗ୍ୟାଲେରୀ ଆସିଗଲା, ଯେ ମୋର ଅଲରେଡ଼ି ଇନଷ୍ଟଲ୍ ହୋଇକି ଅଛି ସେଥିପାଇଁ ଆପଣଙ୍କୁ ଓପନ୍ ସୋ କରୁଛି। ତ ଆପଣ ଏଠି ଓପନ୍ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ମୋର ଫୋନ୍ରେ ଆଗରୁ ଯେକୌଣସି ଫଟୋ ଆଉ ଭିଡ଼ିଓ ଗୁଡ଼ିକ ଥିଲା ଏଠି ସୋ କଲା। ଲେଫ୍ଟ ସାଇଡ଼୍ ସ୍କ୍ରଲ୍ କଲେ ଆପଣଙ୍କୁ ଫଟୋ ସୋ କରିବ, ରାଇଟ୍ ସାଇଡ଼୍ ସ୍କ୍ରଲ୍ କଲେ ଆପଣଙ୍କୁ ଭିଡ଼ିଓ ସୋ କରିବ। ତ ମୋର ଫଟୋ ଲକ୍ କରିବାର ଅଛି, ତ ମୁଁ ଫଟୋ ଉପରେ କ୍ଲିକ୍ କଲି। ଦେଖନ୍ତୁ ମୁଁ ଏଇ ଫଟୋଟାକୁ ଲକ୍ କରିବାକୁ ଚାହୁଁଛି। ଆପଣ ଏଠି ଲକ୍ ଉପରେ କ୍ଲିକ୍ କରନ୍ତୁ, ସେମ୍ ଫୋଲ୍ଡର୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ମୋର ଗୋଟେ ଫଟୋ ଲକ୍ ହୋଇଗଲା, ତ ଲକ୍ ଫୋଲ୍ଡର୍ ଗୁଡ଼ିକ ଏଠି ସୋ କରିବ, ତାହେଲେ ଦେଖନ୍ତୁ ଏଠି ସୋ କରୁଛି। ତ ଆପଣ ଯଦି ଆକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଠି ପାସୱାର୍ଡ଼ ଏଣ୍ଟର୍ କରନ୍ତୁ 4-7, ତ ଏଇଟା ଆପଣଙ୍କର ଆଗରୁ ଡିଫଲ୍ଟ ହୋଇଥିବ। ତ ଆପଣ ଯଦି ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ରାଇଟ୍ ସାଇଡ଼୍ 3 ଡଟ୍ ଉପରେ କ୍ଲିକ୍ କରନ୍ତୁ, ସେଟିଂ ଉପରେ କ୍ଲିକ୍ କରନ୍ତୁ, ଏଠି 4-7 ଏଣ୍ଟର୍ କରନ୍ତୁ, ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ମନ ଇଚ୍ଛା ଆପଣ ପାସୱାର୍ଡ଼ ଦେଇପାରିବେ। ଦେଖନ୍ତୁ ମୁଁ ପାସୱାର୍ଡ଼ ଦେଲି, ଓକେ କରନ୍ତୁ। ବ୍ୟାକ୍ କରନ୍ତୁ, ଦେଖନ୍ତୁ ଆପଣଙ୍କର ପାସୱାର୍ଡ଼ ହୋଇଗଲା କନଫର୍ମ। ଏ ହେଉଛି ଆପଣଙ୍କର ଲକ୍ ଫଟୋ। ତ ଆପଣ ଯଦି ଚାହାନ୍ତି ଆକୁ ଅନଲକ୍ କରିବା ପାଇଁ, ତ ଏଠି କ୍ଲିକ୍ କରି ହୋଲ୍ଡ କରନ୍ତୁ। ଏଡିଟିଂ ଫୋଲ୍ଡର୍ ଉପରେ କ୍ଲିକ୍ କରନ୍ତୁ, ଅନଲକ୍ ହୋଇଗଲା। ଥ୍ୟାଙ୍କ ୟୁ।